ବାସ୍ତୁର ଏହି ନିୟମ ବଦଳାଇଦେବ ଆପଣଙ୍କର ଜୀବନ। ମହାଲକ୍ଷ୍ମୀଙ୍କ କୃପାରୁ ମିଳିବ ଶୁଭ ଫଳ। ମନୁଷ୍ୟ ଜୀବନ ବହୁତ କଠିନକର ହୋଇଥାଏ। କେତେଥର ଏମିତି ହୋଇଥାଇକି କୌଣସି ନା କୌଣସି କାରଣରୁ ବ୍ୟକ୍ତିଙ୍କର ଜୀବନରେ ସମସ୍ୟା ଆଦି ଉତ୍ପନ୍ନ ହୋଇଥାଏ। ଘରେ ବି କୌଣସି ପ୍ରକାରର ବାଦବିବାଦ ଚାଲିଥାଏ। ଯେତେବେଳେ ବ୍ୟକ୍ତିର ଜୀବନରେ ସମସ୍ୟା ଚାଲିଥାଏ ତେବେ ତାର ଜୀବନ ନିରାଶଜନକରେ ବ୍ୟତୀତ ହୋଇଥାଏ। କିନ୍ତୁ ଏହି ସମସ୍ୟାଗୁଡ଼ିକୁ ମଧ୍ୟ ବାସ୍ତୁ ଟିପ୍ସ ଦ୍ୱାରା ଦୂର କରାଯାଇପାରିବ। ବାସ୍ତୁର ଏମିତି କିଛି ନିୟମ ଅଛି ଯାହାକୁ ପାଳନ କରିବା ମାତ୍ରେ ହିଁ ଆପଣଙ୍କ ଜୀବନରେ ଖୁସି ଚାଲିଆସିବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏମିତି 8 ଗୋଟି ବାସ୍ତୁ ଟିପ୍ସ ବିଷୟରେ କହିବାକୁ ଯାଉଛୁ ଯାହାକି ଆପଣଙ୍କ ଜୀବନରେ ବହୁତ ଉପକାରରେ ଆସିବ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣ ନିଜ ଘର ପରିବାରରୁ ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ନିଜ ଘରେ ସପ୍ତାହକୁ ଥରେ ଝୁଣାର ଧୂଆଁ ଅବଶ୍ୟ ବୁଲାନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ସଞ୍ଚାରିତ ହୋଇଥାଏ। ନମ୍ବର 2, ଯଦି ଆପଣ ନିଜ ଘରେ ସୋରିଷ ତେଲର ଦୀପ ଜଳାଇ ସେଥିରେ ଲବଙ୍ଗ ଦେଉଛନ୍ତି ତେବେ ଏହାଦ୍ୱାରା ଶୁଭ ପରିଣାମ ମିଳିଥାଏ। ନମ୍ବର 3, ଆପଣ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ନମ୍ବର 4, ଯଦି ଆପଣ ତାୱା ଉପରେ ରୁଟି ସେକିବା ପୂର୍ବରୁ କ୍ଷୀରର କିଛି ବୁନ୍ଦା ପକାଇ ଦେଉଛନ୍ତି ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଛଡ଼ା ଆପଣଙ୍କ ଘରେ ହେଉଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 5, ଯଦି ଆପଣ ନିଜ ଘରର ମନ୍ଦିରରେ ପୂଜାପାଠ କରୁଛନ୍ତି ତେବେ ଆପଣ ପୂଜା କରିବା ସମୟରେ ହିଁ ଫୁଲ ଅର୍ପଣ କରନ୍ତୁ। ଏହାଛଡ଼ା ଶୁଖିଲା ଫୁଲକୁ ଘରେ ରଖନ୍ତୁ ନାହିଁ, କାରଣ ଶୁଖିଲା ଫୁଲ ଘରେ ରହିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 6, ଆପଣ ନିଜ ଘରର ଦକ୍ଷିଣ ପୂର୍ବ ଦିଗରେ ସବୁଜ ପରିବେଶ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ଏକ ଫଟୋ ଲଗାନ୍ତୁ। ଏହାଦ୍ୱାରା ଶୁଭ ପରିଣାମ ମିଳିଥାଏ। ନମ୍ବର 7, ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି କି ଆପଣଙ୍କ ଘରେ ଲାଗିଥିବା ନଳରୁ ଅଯଥା ପାଣି ନ ବାହାରିବା ଉଚିତ, କାରଣ ଏହାଦ୍ୱାରା ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 8, ଯଦି ଆପଣ ନିଜର ଆର୍ଥିକ ସ୍ଥିତିକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗରେ ନିଜ ଘରର ପାଣିକୁ ବାହାରକୁ ବାହାର କରନ୍ତୁ। ଏହାକୁ ଆର୍ଥିକ ଦୃଷ୍ଟିରୁ ଶୁଭ ମନାଯାଏ। ବନ୍ଧୁ, କ'ଣ ଆଶା କରୁଛୁ, ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯିବା ପାଇଁ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।